ପିଇବା ପାଣି ଅଛି। କୋଉ ଭଳିଆ ଶାସନ ଆପଣ ଚଲଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ? ଆପଣ ତ ଆଜି ଓଡ଼ିଶାରେ ଲୋକଙ୍କ ପାଖକୁ ଯିବା ପାଇଁ ଆପଣ ଚାହୁଁନାହାନ୍ତି। ଆପଣ କୁଆଡ଼େ ଆପଣଙ୍କର କାହା ପଠାଉଛନ୍ତି, ଆପଣଙ୍କର ପ୍ରତିଛବି ପଠାଉଛନ୍ତି। ସବୁ କାମରେ 50 ଭାଗ ଟଙ୍କା ହରିଲୁଟ ହଉଛି। ଏଠି ଶାସନ କିଏ ଚଲଉଛି କାହାକୁ ଜଣା ନାହିଁ। ନରେନ୍ଦ୍ର ମୋଦି ଅନେକ ଯୋଜନା ଦେଲା ପରେ ବି ଓଡ଼ିଶାରେ ତାର କ୍ରିୟାୟନ ହଉନି, କାରଣ ଏଠିକାର ସରକାର ତାଣୁ, ଏଠିକାର ସରକାର ଭ୍ରଷ୍ଟ, ଏଠିକାର ସରକାର ସମ୍ବେଦନହୀନ, ଏଠିକାର ସରକାର ମୁଁ ଯଦି କହିବି ଆମର ଏ ଅଞ୍ଚଳରେ ଅନେକ ଶିଳ୍ପ ସଂସ୍ଥା ଗଢ଼ି ଉଠିଛି, କିନ୍ତୁ ଏ ଅଞ୍ଚଳର ଯୁବକ ଯୁବତୀମାନଙ୍କୁ ରୋଜଗାର ଉପଲବ୍ଧ ଅଛି? ଭାଇ ଭଉଣୀମାନେ ଅଛି? ଭାଇ ଭଉଣୀମାନେ ଏଡ଼ାପଡ଼ା ବ୍ଲକର ଯୁବକ ଯୁବତୀମାନଙ୍କୁ ଅଛି? ବନ୍ଧୁମାନେ ଦରକାର ନା ନାହିଁ? ଡାକୁ ଶାସନ କହିବା ଇଏ ବଡ଼ ବଡ଼ ଶିଳ୍ପ କାରଖାନା ଟାଟା ଟୁ ରୁମ୍ଟା ଟୁ ଏସେନ୍ କର୍ପୋରେସନ ପର୍ଯ୍ୟନ୍ତ, ଉତ୍କଳ ଆଜିଭେଷ୍ଟେସ୍ ପର୍ଯ୍ୟନ୍ତ ଇଏ କାରଖାନା କ'ଣ ପିଲା ବଡ଼ ଲୋକଙ୍କ ପାଇଁ, ଧନୀ ଲୋକଙ୍କ ପାଇଁ, ଏ ରାଜ୍ୟର, ଏ ଜିଲ୍ଲାର, ଏ ବ୍ଲକର, ଏ ସ୍ଥାନୀୟ ଅଞ୍ଚଳର ଲୋକର ରୋଜଗାର ପାଇଁ ହବ ନା ନାହିଁ? ଆଜି ଯୋଉ ଗୋଟେ ଅପାରଗ ସରକାର କାରଣରୁ ଇଏ ସୁବିଧାରୁ ଆଜି ଆମେ ବଞ୍ଚିତ ହେଉଛନ୍ତି। ଏଇଠି ମୁଁ ଗତ 2-3 ଦିନ ହେଲା ଗୋଟିଏ ପ୍ରସଙ୍ଗ ଉଠାଉଛି, ଓଡ଼ିଶାର ବିଜୁଳିରୁ, ଓଡ଼ିଶାର କୋଇଲାରୁ ଦେଶରେ ଆଲୋକ ପାଏ, ଦେଶରେ ବିଜୁଳି ଉତ୍ପାଦିତ ହୁଏ। ଏଥର ଏଇଭଳିଆ ପରିସ୍ଥିତି ହେଲା, ଆମକୁ ମଧ୍ୟପ୍ରଦେଶରୁ ବିଜୁଳି ଉଦ୍ଧାର ଆଣିବା ପାଇଁ ପଡ଼ିଲା। ଓଡ଼ିଶାରେ କୋଇଲାରେ, ଆନ୍ଧ୍ର ଜଳେ, କର୍ଣ୍ଣାଟକ ଜଳେ, ତାମିଲନାଡୁ ଜଳେ, ଗୁଜୁରାଟ ଜଳେ, କିନ୍ତୁ ଆମର ଦୀପ ତଳ ଅନ୍ଧାର ଭଳିଆ ଆମକୁ ବିଜୁଳି ଉଦ୍ଧାରରେ ଆଣିବା ପାଇଁ ପଡ଼ିଲା। ଏହାକୁ ଶାସନ କହିଲା। ଏଇଠି ଅଡ଼ାପୁରା ବ୍ଲକରେ ରେଙ୍ଗାଲିର କୋଉ କେନାଲଟି ଯାଉଛି? ଏଠି ରାଇଟ୍ କେନାଲ ରେଙ୍ଗାଲିରେ ଯାଉଛି, ପଞ୍ଚମ କାମାକ୍ଷା ନଗର ପଟେ ଲେଫ୍ଟ କେନାଲ ଯାଉଛି। ମୋତେ କହିଲେ ଭାଇ ଭଉଣୀମାନେ ଓଡ଼ାପଡ଼ା ବ୍ଲକରେ ବୁନ୍ଦାବି ପାଣି ଜଳସେଚନ ହେଲା ଭାଇ ଭଉଣୀମାନେ, ରେଙ୍ଗାଲି ସିଷ୍ଟମରୁ ବୁନ୍ଦାବି ପାଣି ହେଲା, ବୁନ୍ଦାବି ପାଣି ହେଲା। ଜାପାନ ଲୋକ ଋଣ ଆଣିଲେ, ବିଶ୍ୱ ବ୍ୟାଙ୍କ ଋଣ ଆଣିଲେ, ଓଡ଼ିଆ ଲୋକର ମୁଣ୍ଡ ପିଛା ଋଣ ଭାର ଲକ୍ଷ ଲକ୍ଷ କୋଟି ଟଙ୍କା ହେଲା, ଠିକାଦାର ପୋଷା ହେଲା, ଦୁର୍ନୀତିଗତ ଅଫିସର ମାନଙ୍କର ପକେଟ ଗରମ ହେଲା, ଓଡ଼ିଆ ଲୋକଙ୍କ ଉପରେ ମୁଣ୍ଡ ଉପରେ ଋଣ ଭାର ବଢ଼ିଲା, ପାଣି ଇଞ୍ଚେ ବି ବଢ଼ିଲା ନାହିଁ। ୟାକୁ ଶାସନ କହିଲା। ମୁଁ ଯଦି ଗୋଟିଏ ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପୁଡ଼ିଲା ଭଳିଆ ଗୋଟିଏ କଥା ପଚାରେ, ପିଇବା ପାଣି ଏ ଅଞ୍ଚଳରେ ସଠିକ ଭାବେ ମିଳୁଛି ମା ମାନେ? ଠିକ ସେ କୁହ, ସାମାଜିକ ବନ୍ଧୁମାନେ ଅଛନ୍ତି, ଠିକ ସେ ମିଳୁଛି ଭାଇ ଭଉଣୀମାନେ? ପିଇବା ପାଣି ଅଛି? ପିଇବା ପାଣି ଅଛି? କୋଉ ଭଳିଆ ଶାସନ ଆପଣ ଚଲଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ? ଆପଣ ତ ଆଜି ଓଡ଼ିଶାରେ ଲୋକଙ୍କ ପାଖକୁ ଯିବା ପାଇଁ ଆପଣ ଚାହୁଁନାହାନ୍ତି। ଆପଣ କୁଆଡ଼େ ଆପଣଙ୍କର କାହା ପଠାଉଛନ୍ତି, ଆପଣଙ୍କର ପ୍ରତିଛବି ପଠାଉଛନ୍ତି? ଆପଣଙ୍କର ଅପାରଗତା ଆଜି ଚରମରେ ପହଞ୍ଚିଛି। ଏଇଠି ଏଇଠି ଯଦି ଗୋଟେ ଶେଷ ଉଦାହରଣ କହିକି ମୋର ବକ୍ତବ୍ୟ ଶେଷ କରିବି, 3 ଦିନ ତଳେ ନବରଙ୍ଗପୁର ଜିଲ୍ଲାରେ ଜଣେ ଛାପା ପଡ଼ିଲା, ପାହାଡ଼ ଅବୁ ସମାନ, ପାହାଡ଼ ସମାନ ନୋଟ ବିଡ଼ା ସେ ମହାଶୟଙ୍କ ଘରୁ ମିଳିଲା। କେବଳ ନୋଟ ବିଡ଼ା ମିଳିଲା ନାହିଁ, ଗତ 6 ମାସରେ 25ରେ ଭଳିଆ ଉର୍ଦ୍ଧ ତଳତଳିଆ କର୍ମଚାରୀମାନଙ୍କ ଘରୁ 100 କୋଟି ଟଙ୍କାରୁ ଅଧିକା ଦୁର୍ନୀତିର ଉପାର୍ଜିତ ଅର୍ଥ ମିଳିଛି। ଏ ଅର୍ଥ କାହାର? ଏ ଅର୍ଥ ଆମ ଓଡ଼ିଆ ଲୋକଙ୍କର, ଏ
ଅଫିସର ମାନେ ବି ଅଛନ୍ତି, ତୃତୀୟ ମହଲା ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ପର୍ଯ୍ୟନ୍ତ ତାର ଚେର ମାରିଛି, ତାର ତାର ପହଞ୍ଚିଛି। ଏଠି ତ ମନ୍ତ୍ରୀମାନଙ୍କର କୌଣସି ମୂଲ୍ୟ ନାହିଁ, ଏଠି ତ ବିଧାୟକ ବିଧାୟିକ ମାନଙ୍କର ସାଂସଦ ମାନଙ୍କର କୌଣସି ମୂଲ୍ୟ ନାହିଁ। ଏବେ ଗୋଟିଏ ଫଟ ବାହାରି, ଯୋଉ ଫଟରେ ଯୋଉ ମହାଶୟ ମୁଖ୍ୟମନ୍ତ୍ରୀଙ୍କ ନାଁ କହି ଅଗଣତାନ୍ତ୍ରିକ ଭାବେ ସବୁ ନିୟମ କାନୁନକୁ ଜଳାଞ୍ଜଳି ଦେଇ ନିଜର ଆତ୍ମପ୍ରଚାର କାମରେ ଲାଗିଛନ୍ତି, ସିଏ ଓଡ଼ିଶାର ଦୁର୍ନୀତିର 50% କିଛି କାରବାରର ମୁଖ୍ୟ ନାୟକ, ତାଙ୍କ ଫଟୋ ବାହାରିଛି। ଯାହାକୁ ବଦଳେଇବା କି ନାହିଁ କହିଲେ ଭାଇମାନେ, ବଦଳେଇବା କି କହିଲେ କି ନାହିଁ ଭାଇମାନେ, ମୁଁ ଏତିକି କେବଳ କଥା ମନେ ପକେଇବା ପାଇଁ ଆସିଛି। ନରେନ୍ଦ୍ର ମୋଦିଙ୍କୁ 2024ରେ ଦେଶରେ ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ କରିବେ କି ନାହିଁ କହ ଭାଇମାନେ, ନରେନ୍ଦ୍ର ମୋଦିଙ୍କ ହାତ ପଠାକୁ ପ୍ରୟାଣ କରିବେ କି ନାହିଁ। ଓଡ଼ିଶାରେ ନରେନ୍ଦ୍ର ମୋଦିଙ୍କର ଅନୁଯାୟୀ ଶାସନ ପ୍ରଣାଳୀ ଲାଗୁ କରିବେ କି ନାହିଁ। ଯଦି ନରେନ୍ଦ୍ର ମୋଦିଙ୍କର ମତବାଦକୁ ନରେନ୍ଦ୍ର ମୋଦି ବାଦକୁ ଓଡ଼ିଶାରେ ଆଣିବା ପାଇଁ ହେଲେ ଆମକୁ ଏଠି ଏମ୍ପି ଏମ୍ଏଲ୍ଏ ଉଭୟ ଜିତେବା ପାଇଁ ପଡିବ। ସେ କାମରେ ଆମେ ନରେନ୍ଦ୍ର ମୋଦିଙ୍କୁ ଜିତେବା କି ନାହିଁ କହ ଭାଇମାନେ, କାହାକୁ ଭୋଟ ଦେବା, କାହାକୁ ଭୋଟ ଦେବା, ନରେନ୍ଦ୍ର ମୋଦିଙ୍କୁ କାହାକୁ ଭୋଟ ଦେବା, କାହାକୁ ଭୋଟ ଦେବା, ମୋଦିଙ୍କ ଚିହ୍ନ, ମୋଦିଙ୍କ ଚିହ୍ନ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ନରେନ୍ଦ୍ର ମୋଦି ଜିନ୍ଦାବାଦ, ବିଜେପି।